ଆଜିକାଲିର ସମାଜରେ ଟଙ୍କା ପଇସା ସବୁଠାରୁ ଅତ୍ୟଧିକ ଜରୁରୀ ଜିନିଷ ହୋଇସାରିଛି। ତ ଯେଉଁ ବ୍ୟକ୍ତିର ପାଖରେ ପଇସା ନଥାଏ ତ ସେହି ବ୍ୟକ୍ତିର ସମାଜରେ କୌଣସି ମାନ ସମ୍ମାନ ହୋଇନଥାଏ। ବ୍ୟକ୍ତି ପଇସା କମେଇବା ପାଇଁ ଦିନ ରାତି ପରିଶ୍ରମ କରିଥାଏ ଆଉ ଯଥେଷ୍ଟ ଚେଷ୍ଟା ମଧ୍ୟ କରିଥାଏ, ଯାହାଦ୍ୱାରା ସେ ବହୁତ ଅଧିକ ଧନ କମେଇ ପାରିବ। କିନ୍ତୁ କେତେଥର ମଧ୍ୟ ଏମିତି ହୋଇଥାଏ ଯେ ଅନେକ ଚେଷ୍ଟା କଲା ପରେ ମଧ୍ୟ ମଣିଷ ଧନର ପ୍ରାପ୍ତି କରିପାରେ ନାହିଁ। ତ ଏମିତି ମଣିଷ ଥାଆନ୍ତି ଯେଉଁମାନେ ଅତି କମ୍ ପରିଶ୍ରମରେ ବି ଅନେକ ସଫଳତା ହ୍ରାସ କରିଥାନ୍ତି। ତେବେ ଏଭଳି ସ୍ଥିତିରେ ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହେବା ନିହାତି ଆବଶ୍ୟକ ଅଟେ। ଯଦି ଧନର ଦେବୀ ମା ଲକ୍ଷ୍ମୀ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାନ୍ତି ତେବେ ଏହି ବ୍ୟକ୍ତିର ଜୀବନରେ କେବଳ ଖୁସି ହିଁ ଖୁସି ଆସିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଗ୍ରହର ଚଳନ ଅନୁସାରେ ରାଶିର ପରିବର୍ତ୍ତନ ହୋଇଥାଏ। ତ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କେଉଁ ରାଶି ଉପରେ ଖରାପ। ତ ଠିକ୍ ସେମିତି ଏପ୍ରିଲ ମାସ ଆରମ୍ଭରୁ ଏହି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ସେମାନେ ଧନବାନ ହୋଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ସେମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ଆସନ୍ତା ଏପ୍ରିଲ ମାସଟି ସେମାନଙ୍କ ପାଇଁ ବହୁତ ଖାସ୍ ହେବ। ସେମାନଙ୍କର ଆୟ ବୃଦ୍ଧି ହେବା ସହିତ ଅଚାନକ ଭାବରେ କେଉଁ ଜାଗାରୁ ଧନ ଯୋଗ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଅନେକ ଥର ବାହାରକୁ ବୁଲିଯିବାକୁ ସୁଯୋଗ ମିଳିବ। ସେମାନଙ୍କ ପରିବାରରେ ଖୁସିର ବାତାବରଣ ଦେଖାଯିବ। କିନ୍ତୁ ଆପଣ ଆପଣଙ୍କ ରାଗ ଉପରେ ନିୟନ୍ତ୍ରଣ ରଖିବା ଦରକାର, ନଚେତ୍ କୌଣସି କାମରେ ବାଧା ସୃଷ୍ଟି ହୋଇପାରେ। ନମ୍ବର 2, ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିସାରିଛି, ତେଣୁ ସେମାନଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲଗାତାର ଭାବରେ ଲାଗି ରହିଛି ଏବଂ ଅତି ଶୀଘ୍ର ଆସନ୍ତା ମାସ ଏପ୍ରିଲ ମାସରେ ଚାକିରି ସମ୍ବନ୍ଧୀୟ କୌଣସି ଭଲ ଖବର ଆସିପାରେ। ଆପଣଙ୍କର ଯେତିକି ଧନ ସମ୍ବନ୍ଧୀୟ ସମସ୍ୟା ରହିଛି ତ ସେସବୁ ଦୂର ହେବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମିଳିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କୁ ବେପାର କ୍ଷେତ୍ରରେ ଅନେକ ଲାଭ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ପରିବାର ସହିତ କୌଣସି ତୀର୍ଥସ୍ଥାନ ବୁଲିବାକୁ ଯାଇପାରନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଆୟର ବୃଦ୍ଧି ହେବ। ଆପଣଙ୍କର ଭବିଷ୍ୟତ ସମୟ ବହୁତ ଶୁଭ ହେବାକୁ ଯାଉଛି। ନମ୍ବର 3, କର୍କଟ ରାଶି। ଏହି କର୍କଟ ରାଶି ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିସାରିଛି, ଯାହାଫଳରେ ଏହି ରାଶିର ଲୋକମାନେ ଅତି ଶୀଘ୍ର ଧନ ଲାଭର ପ୍ରାପ୍ତି ହେବେ ଆଉ ଆପଣଙ୍କ ଜୀବନସାଥୀଙ୍କ ସହିତ ସୁଖମୟ ଜୀବନ କଟାଇବେ। ଆସନ୍ତା ଏପ୍ରିଲ ମାସରେ ଏହି 3ଟି ରାଶି ବହୁତ ଧନବାନ ହୋଇପାରିବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।